ଦେଖିପାରୁ ଥିବେ ରଥ ତାଙ୍କର ପଟଟି ସଜଉଛନ୍ତି ଫୁଲ ମୟୂର ଥାଳିରେ ଦେଖିପାରୁ ଥିବେ ବହୁତ ସୁନ୍ଦର ସଜାସଜି ଚାଲିଛି ଏପଟେ ସବୁ ପୂଜା ପାଇଁ ଆୟୋଜନ ଚାଲିଲାଣି ମୋ ରଥଟି ମଧ୍ୟ ଫୁଲ ସବୁ ଲଗାଇ ନେଇଛି ମୟୂର ଝାଳି ଆଉ ମାଙ୍କୁ ବର୍ତ୍ତମାନ ବାନ୍ଧିବାକୁ ପଡ଼ିବ ପୁରା ଛୁଟିଆ କର ବର୍ତ୍ତମାନ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ପୂଜା ଆମେ ବର୍ତ୍ତମାନ ଯିବୁ ରୋଷେଇ ସ୍ଥାନକୁ ଦେଖିବା ସେଇଠି କ'ଣ କ'ଣ ହେଇଛି ଆମର ପଞ୍ଚାୟତ ଭିତରେ ସବୁ ଖାଇବା ଆୟୋଜନ ସବୁ ହେଇଛି ଚାଲନ୍ତୁ ଯିବା ଭିତରକୁ ଏଇଟା ଆମର ମାଧବପୁର ପଞ୍ଚାୟତ ଦେଖିପାରୁଥିବେ ଗ୍ରାପ ମାଧବପୁର ବ୍ଲକ ଆଠମଲ୍ଲିକ ମାଉସୀ ବର୍ତ୍ତମାନ ଏଇଠି ବସିଛନ୍ତି ଭୋଗ ଖାଇକି ଯିବେ ମାଉସୀ ଭୋଗ ଖାଇବ ହେଲା ବର୍ତ୍ତମାନ ରଥକୁ ଶୋଷ ବହୁତ ପାଣି ପିଉଛନ୍ତି ବାବୁ ଭାଇରେ ରହିଯାଇଛୁ ଭଲ ଅଛ ଆମେ ଆମେ ଆଉ ଖାଇବା ନା ଗଣପତୟେ ନମଃ ପ୍ରନ୍ଦ୍ରାଭ୍ୟାମ ନମଃ ଅଟୁକୁଳନାଗେଭ୍ୟ ନମଃ ଜୀବତ୍ସାୟ ନମଃ ଜାତବୁଦ୍ଧେ ନମଃ ଅଷ୍ଟମସମ୍ଭାୟ ନମଃ ହ୍ୟାଲୋ ହାଇ ଫ୍ରେଣ୍ଡ ନମସ୍କାର ଜୟ ଜଗନ୍ନାଥ ଆଜି ହେଉଛି ବିଶ୍ୱକର୍ମା ପୂଜା ଆମ ଅଟୋ ଷ୍ଟାଣ୍ଡରେ ପୂଜା ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି ଚାଲନ୍ତୁ ଦେଖିବା ଆଜିର ବିଶ୍ୱକର୍ମା ପୂଜାର ବହୁତ ଝାଳ ହେଲାଣି ପରାମର୍ଶ ଏବେ ବର୍ତ୍ତମାନ ଟିକେ ମେଘୁଆ ପାଗ କରୁଛି ଚାଲନ୍ତୁ ଯିବା ಓಂ ಗಣಪತ್ಯಾಧಿಪತಿ ದೇವತಾಭ್ಯಸಾಯಾಗಂ
శ్రీ విశ్వకర్మాయ మంత్రస్య ప్రజాదృశీ తిచ్ఛంద విశ్వకర్మ దేవత విశ్వకర్మా హోమే యోగా నమస్తే విశ్వరూపాయ విశ్వపత్యాయ తే నమః కద్రు సుధ సహితారం కరాత్రకల్లారం కన్నాపటలార శరీరం కరై విష్ణుమారం దేవదేవం భూధరారులీలం మంగళకర శీలం ତ ଫାଇନାଲି ସରିଯାଇଛି ଆମର ପୂଜା ବର୍ତ୍ତମାନ ସବୁ ଭୋଜନ କରିବାକୁ ଚାଲିଲେ ବର୍ତ୍ତମାନ ତଳେ ବସିବା ଆଉ ଫାଇନାଲ ଦେଖି କରୁଥିଲେ ବହୁତ ବ୍ରିଜରେ କେତେ ପାଣି ଲେଖି କରୁଥିଲେ ଆସିଲି ବହୁତ ବର୍ତ୍ତମାନ ଫେରୁଛି ବହୁତ ପାଣି କେତେ ପାଣି ଦେଖି ପାରୁଥିବେ ଦୁଇ କିଲୋ ଉପରେ ଖାଉଛି ପୁରା ବର୍ତ୍ତମାନ ମୁଁ ବହୁତ ବ୍ରିଜରେ କେତେ ପାଣି ଯାଉଛି ଦେଖିପାରୁଥିବେ ପୂଜା ସାରି ମୁଁ ବର୍ତ୍ତମାନ ମୁଁ ବହୁତ ଆସିଥିଲି ବହୁତ ହୁଏ ଏବେ ବର୍ତ୍ତମାନ ଫେରୁଛି ମୁଁ ଚାଲନ୍ତୁ ଡାଇରେକ୍ଟ ଘରକୁ ଗଲା ପରେ ଦେଖାଯିବ।